বন্ধু অনবরত বন্ধু এই রাজতন্ত্র আর নাই বন্ধু গণতন্ত্র শাসନରେ এটি সমস্ত সমান 1947 মସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଲା ପରେ 1950 ଜାନୁଆରୀ 26 ସମ୍ବିଧାନ ପ୍ରଣୟନ ହେଲା ତାପରେ ପରେ ଦେଶରୁ ରାଜତନ୍ତ୍ର ଉଠିଗଲା ଗଣତନ୍ତ୍ର ଆରମ୍ଭ ହେଲା ଏହା ଆପଣଙ୍କ ମହାନତା ବନ୍ଧୁ ଏହି ସବୁ କାର୍ଯ୍ୟରେ ଆପଣଙ୍କ ପରିବାରର ଅବଦାନ ମଧ୍ୟ କମ୍ ନୁହେଁ ତଥାପି ଆପଣଙ୍କ ପ୍ରତି ସେ ସମ୍ମାନ ସେ ଭକ୍ତି ରହି ଆସିଛି ଆଉ ରହିଥିବ ମଧ୍ୟ ମଣିପ୍ରଭାକରର ଜନପ୍ରଜା ଏବେ ବି ଆପଣଙ୍କୁ ଜମିଦାର ଭାବେ ସମ୍ମାନ ଦେଉଛନ୍ତି ଶାସକ ଭାବି ଆସୁଛନ୍ତି ଜମିଦାର ପରମ୍ପରାର ଚିହ୍ନ ଏବେ ବି ରହିଯାଇଛି ଜମିଦାର ପରମ୍ପରାର ଚିହ୍ନ ଏବେ ବି ରହିଯାଇଛି ସେହି ରାଜକୀୟ ଠାଣି ସେହି ଅଭିମାନ ସେହି ସ୍ୱାଭିମାନ ଆଜି ବି ଆମେ ଆପଣଙ୍କୁ ଜିଅନ୍ତା ଠାକୁର ଭାବିଥାଉ ଏ ଅଞ୍ଚଳରେ ଥିବା ଆପଣଙ୍କୁ ଜିଅନ୍ତା ଠାକୁର ଭାବିଥାଉ ଏ ଅଞ୍ଚଳରେ ଥିବା ବିଦ୍ୟାଳୟ ଚିକିତ୍ସାଳୟ ଦେବାଳୟ ପୋଖରୀ କଲ୍ୟାଣୀ ମଣ୍ଡପ ସବୁ ଆପଣଙ୍କ ଦାନ ଆପଣଙ୍କ ପୂର୍ବଜଙ୍କ ଦାନ ଆପଣ ଉଚିତ କଥା କହିଛନ୍ତି ବନ୍ଧୁ ଏ ପର୍ଯ୍ୟନ୍ତ ମୋର ବିବାହ ହେବାର 15 ବର୍ଷ ବିତିଗଲା ହେଲେ ଦୁର୍ଭାଗ୍ୟର କଥା ନାହିଁ କଲେ ସନ୍ତାନ ଆମର ଆପଣ ମହାନ ଆପଣଙ୍କ ପୂର୍ବପୁରୁଷ ବି ମହାନ ନହେଲେ ମୋ ଭଳି ଅକିଞ୍ଚନ ସେବକକୁ ବନ୍ଧୁ ସମ୍ବୋଧନ କରନ୍ତେ କାହିଁକି ଆପଣଙ୍କ ଅନ୍ନରେ ଆପଣଙ୍କ ଦାନରେ ମୋ ପରିବାର ପରିପୁଷ୍ଟ ମୋର ଏକମାତ୍ର ପୁତ୍ର ପ୍ରଦୀପ ପାଇଁ କଣ ବା ନ କରିଛନ୍ତି ପାଠ ଶାଠ ପଢ଼େଇ ତାକୁ ମଣିଷ କରିବାର ରାସ୍ତା ଦେଖେଇଛନ୍ତି ହେଲେ ସେ ସକାଶେ ଆପଣଙ୍କ ଅନୁଗ୍ରହ ହୋଇ ରହିବା ମୋତେ ଏଥିରୁ ବଞ୍ଚିତ କରନ୍ତୁ ନାହିଁ ଠିକ ଅଛି ବନ୍ଧୁ ସେଦିନ ଆମର ଇଷ୍ଟଦେବୀ ଦୁର୍ଗାଙ୍କୁ ଆରାଧନା କରିବା ଠିକ ଅଛି ବନ୍ଧୁ ନଥାଉ
ଆପଣ ମହାନ ଆପଣଙ୍କ ପୂର୍ବପୁରୁଷ ବି ମହାନ ନହେଲେ ମୋ ଭଳି କିଞ୍ଚନ ସେବକକୁ ବନ୍ଧୁ ସମ୍ବୋଧନ କରନ୍ତି ଆପଣଙ୍କ ଅନ୍ନରେ ଆପଣଙ୍କ ଦାନରେ ମୋ ପରିବାର ପରିପୁଷ୍ଟ ମୋର ଏକମାତ୍ର ପୁତ୍ର ପ୍ରଦୀପକୁ ଆପଣ କଣ ମାନ କରିଛନ୍ତି ପାଠ ସାଠ ପଢ଼ାଇଲେ ଭଲ ମଣିଷ କରିବାର ରାସ୍ତା ଦେଖାଇଛନ୍ତି ହେଲେ ସେ ସକାଶେ ଆପଣଙ୍କ ଅନୁଗ୍ରହ ହୋଇ ରହିବାକୁ ଚାହେଁ ମୋତେ ଏତିକି ବଞ୍ଚିତ କରନ୍ତୁ ନାହିଁ নথাও সে রাজতন্ত্র সেই রাজপণ নথাও সে রাজতন্ত্র সেই রাজপণ জমিদার ঘরে যাও জীবনী সমান নথাও সে রাজতন্ত্র সেই রাজপণ জমিদার ঘরে যাও জীবনী সমান আপন মনে রাজা আমি আপন প্রজা নথাও সে রাজতন্ত্র সেই রাজপণ সত্তার ভাবে পাও জীবনী সমান নথাও সে রাজতন্ত্র সেই রাজপণ সত্তার ভাবে পাও জীবনী সমান আপন আমরি কাজ আমি আপন পছন্দ নথাও সে রাজতন্ত্র সামুদ শাসন চলতি প্রতিমানি ঘটতি আপন
ଆପଣ ମହାନ ଆପଣଙ୍କ ଆପଣ ନିଃସନ୍ତାନ ନ ହେବାର କାରଣ ଥାଇପାରେ। ରାଜତନ୍ତ୍ର ଶାସନ ଗଲା ପରେ ପରେ ଗଣତନ୍ତ୍ର ଶାସନ ଆରମ୍ଭ ହେଲା। ଏପରିକି ଆପଣଙ୍କ ମୁଣ୍ଡରୁ ଶାସନ ଭାର ଓଜନ ହଟିଗଲା ବୋଲି ଭାବିଲେ। ଏପରିକି ଏ ଗଣତନ୍ତ୍ର ଇଷ୍ଟଦେବୀ ମା ବନଦୁର୍ଗାଙ୍କ ପୂଜା ଅର୍ଚ୍ଚନା ବି ଭୁଲିଗଲେ। ହୁଏତ ତାଙ୍କ କୁଦୃଷ୍ଟି ପଡ଼ିଥାଇପାରେ। ବତ୍ସ ଉଚିତ କଥା ବନ୍ଧୁ। ଠିକ ଅଛି, ତାହେଲେ ମୋ ଧର୍ମ ପତ୍ନୀ ଗୀତାଞ୍ଜଳି ସହିତ କରିବି ସାକ୍ଷାତ। ଏବେ ଆସନ୍ତୁ ବନ୍ଧୁ। ଠିକ ଅଛି ବନ୍ଧୁ,